ଆମ ମାନଙ୍କ ଜୀବନରେ କିଛି ବନ୍ଧୁ ଏମିତି ଥାଆନ୍ତି, ସେ ବାପଘର ପକ୍ଷରେ ହଉ କି ଶାଶୁଘର ପକ୍ଷରେ ହଉ, ତାଙ୍କର କାମ ହେଉଛି ଦେଖେଇ ହବା। ସେମାନେ କାମ କାର୍ଯ୍ୟକୁ ଏଥିପାଇଁ ଡାକନ୍ତି, ସେମାନେ କେମିତି ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେମାନେ କେମିତି ରହିଛନ୍ତି, ସେ ସବୁ ଦେଖେଇ ହବାକୁ। କିନ୍ତୁ ପ୍ରକୃତରେ ବନ୍ଧୁ ତା ପାଇଁ ରଖାଯାଏନି। ବନ୍ଧୁ ତ ଏଥିପାଇଁ ରଖାଯାଏ କି ବୈବାହିକ ଜୀବନ ବାହା ହେଇ ସାରିଲା ପରେ, ସଂସାର ପିଲା ଜଞ୍ଜାଳ ସବୁ ହେଇ ସାରିଲା ପରେ ନା କାହାକୁ ସମୟ ମିଳେନି କାହା ଘରକୁ ଯିବା ପାଇଁ। କିନ୍ତୁ କାମ କାର୍ଯ୍ୟ ହିଁ ଗୋଟିଏ ମାଧ୍ୟମ ଯାହାକୁ ସମସ୍ତଙ୍କ ସହ ଯୋଡ଼ିକି ରଖେ। କାହିଁକିନା ଛୋଟ ବେଳୁ ସେଇ ଭାଇ ଭଉଣୀ ମାନଙ୍କ ସହ ଜୀବନଟା କଟିଯାଏ। ଆଉ ସେଇ ମାନେ କାମ କାର୍ଯ୍ୟକୁ ଗଲେ ତାଙ୍କ ସହ ଦେଖା ହେବ, କେତେ କଥାବାର୍ତ୍ତା ହେବ, ସମସ୍ତଙ୍କ ସହ ଦେଖା ହେବ, କେତେ ମଜାମସ୍ତି ହେବ। ଆଉ ସେଇ ପିଲାବେଳର କିଛି ସ୍ମୃତି ମନେ ପଡ଼ିଯିବ, ଆଖି ସାମ୍ନାକୁ ପଳେଇ ଆସିବ। ଏଇ ସବୁ ପାଇଁ କିଛି ଜଣ ବନ୍ଧୁତା ରଖିଥାନ୍ତି। କେହି କେବେ ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, ଦେଖିବାକୁ ପାଉନି, ତାହା ପାଇଁ ନୁହେଁ। ସମସ୍ତେ ଖାଉଛନ୍ତି, ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ଅଛନ୍ତି, ହୁଏତ ଆପଣଙ୍କଠୁ ଆହୁରି ବି ଭଲରେ ଅଛନ୍ତି। କିନ୍ତୁ ଫରକ କ'ଣ ଜାଣିଛନ୍ତି? ଆପଣଙ୍କୁ ଦେଖେଇ ହବା ଆସେ, ଆଉ ସେମାନଙ୍କୁ ଦେଖେଇ ହବା ପସନ୍ଦ ନୁହେଁ। ମୋ ମତରେ ଏମିତି ବନ୍ଧୁମାନଙ୍କ ସହ ସମ୍ପର୍କ ରଖିବା ଅପେକ୍ଷା ସମ୍ପର୍କ ନ ରଖିବାଟା ବହୁତ ଭଲ। ଏହା ମୋ ମତାମତ। ଆଉ ଆପଣମାନଙ୍କ ମତାମତ କ'ଣ ନିହାତି କହିବେ। ରହିଲି, ଜୟ ଜଗନ୍ନାଥ।